ବାଲେଶ୍ୱର ଜିଲ୍ଲା ଅବୁଦା ବ୍ଲକରେ ବିଭିନ୍ନ ସ୍ଥାନରେ ଗଜାନନ ଗଣପତି ଗଣେଶଙ୍କର ପୂଜା ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ପୁରପଲ୍ଲୀରେ ସବୁଠି ମହାଡ଼ମ୍ବର ସହ ହୋଇଯାଇଛି। ସେହିପରି ବଡ଼ପୋଖରୀ ପଞ୍ଚାୟତ ଦାରିପୋଖରୀ ଗ୍ରାମର ଯୁବକମାନେ ତାଙ୍କର କ୍ଲବ୍ର ଗଣେଶ ପୂଜାକୁ ବହୁତ ଆଡ଼ମ୍ବରରେ ପାଳନ କରିଛନ୍ତି। ସନ୍ଧ୍ୟାରେ ପୂଜାର୍ଚ୍ଚନାରେ ପ୍ରସାଦ ସେବନ କରିଥିଲେ। ବହୁତ ଶ୍ରଦ୍ଧାଳୁମାନେ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ବାପୁନ, ବିଲୁ, ଚନ୍ଦନ, ମଲ୍ଲିକ ଏବଂ ବହୁ ସଦସ୍ୟ ରହିଥିଲେ। ମୋ ନାଁ ମନୋଜ କୁମାର ରାଉତ। ଆଜି ଯେଉଁ ପୂଜା ହେଉଛି, ଗଣେଶ ମହାପ୍ରଭୁଙ୍କ ପୂଜା ହେଉଛି, ତ ଆମେମାନେ ବହୁତ ଖୁସି ଅଛୁ। ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହିତ ଭରି ରହିଛି, ଯାହା ହଉ ବର୍ଷକରେ ଥରେ ଆସେ ଏବଂ ବହୁତ ଏନ୍ଜୟ କରୁଛୁ। ଆମେମାନେ ବହୁତ ଭକ୍ତ ବି ଆସୁଛନ୍ତି, ଯାହା ହଉ ଆମେ ବହୁତ ଖୁସି ଅଛୁ ଆଜିକା ଦିନରେ। ଏବଂ ମୁଁ ଆଶା କରୁଛି ଆମ କ୍ଲବ ତରଫରୁ ଯେଉଁ ପୂଜାଟି ହେଉଛି ଏମିତି ଚାଲିଥାଉ, ଏବଂ ସବୁଆଡ଼େ ବହୁତ ଜାଗା ବି ମୁଁ ଦେଖିଛି, ଯାହା ହଉ ମହାପ୍ରଭୁଙ୍କର ଯେଉଁ ଆମର ଗଣେଶ ମହାପ୍ରଭୁ ଅଛନ୍ତି, ତାଙ୍କ ପୂଜା ବହୁତ ଭଲ ଭାବରେ ଚାଲିଛି ଏବଂ ଆମେ ବହୁତ ଖୁସି ଅଛୁ, ବହୁତ ଏନ୍ଜୟ ବି କରୁଛୁ। ପରିଚୟ ଦେବେ? ମୋ ନାଁ ଦୀପକ କୁମାର ମଲ୍ଲିକ। ମୋ ଘର ଦାରିପୋଖରୀ ବଡ଼ଭୁର ପଞ୍ଚାୟତରେ। ଆମର ରୟାଲ ୟୁଥ୍ କ୍ଲବରେ ପୂଜା ଅନୁଷ୍ଠାନ ଚାଲିଛି, ଆଉ ଆମେ 10-15 ଜଣ ମେମ୍ବର ଅଛୁ ଆମ ୟୁଥ୍ କ୍ଲବରେ। ଭଲ ଅନୁଷ୍ଠାନ ଚାଲିଛି, 5 ବର୍ଷ ଧରି ଆମେ ଅନୁଷ୍ଠାନ କରୁଛୁ, ଆଉ ସବୁ ଦର୍ଶକ ଆସନ୍ତୋଷଣ ହେଇଛି। ଏଥର ଡେକୋରେସନ୍ ବି ଭଲ ଭାବେ ରାତି ଲାଗିପାତି କରିଛୁ। କେତେ ଖୁସି ଅଛନ୍ତି ଆପଣ? ବହୁତ, ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ଆମ ପିଲାମାନେ ବହୁତ ଖୁସି ଅଛନ୍ତି, ସବୁ ପ୍ରସାଦ ସେବନ କରୁଛନ୍ତି, ଆଉ ସବୁ ଠିକ୍ଠାକ୍ ଚାଲିଛି। ଆଉ ଗଣେଶ ପୂଜା ବି ଚାଲିଛି, ମେଘ ଟିକେ ଟିକେ ହେଉଛି। ପରିଚୟ ଦେବେ? ମୋ ନାଁ ହେଉଛି ରଘୁନାଥ ପାଢ଼ୀ, ଘର ବଧି, ପଞ୍ଚାୟତ ହେଉଛି ବଡ଼ପୋଖରୀ। କ'ଣ କହିବେ ଆଜି ଗଣେଶ ପୂଜା, ବିଘ୍ନ ବିନାଶ ଗଣେଶଙ୍କର ଆଜି ପୂଜା? ବିଘ୍ନ ବିନାଶନ ତ ଚାରିଆଡ଼େ ବର୍ତ୍ତମାନ ଆମର ସବୁ ପୂଜା ଚାଲିଛି, ସବୁ ଅନୁଷ୍ଠାନମାନଙ୍କରେ ଏଠି ମଧ୍ୟ ଭଲ ଭାବରେ କରାଯାଉଛି। ଏଠି ଯେଉଁ ଯୁବସଂଘ ଆମର ଚାଲିଛି, ଯୁବସଂଘର କର୍ମକର୍ତ୍ତାମାନେ ସମସ୍ତେ ଭାରି ସକ୍ରିୟ, ଏବଂ ଏମାନଙ୍କର ଚେଷ୍ଟା ଉଦ୍ଦୀପନା ଜାରି ରହିଛି ଏବଂ ଭଲ ଭାବରେ ଏମାନେ ମୁକ୍ତି କରିଛନ୍ତି। ବ୍ରାହ୍ମଣ ଆସିଲା ପରେ ସେମାନଙ୍କୁ ମଧ୍ୟ ସେମାନଙ୍କର ଚର୍ଚ୍ଚା ମଧ୍ୟ ଠିକ୍ ଭାବରେ ସେମାନେ କରନ୍ତି। ଏଠି ଦାରିପୁରୀ ଗୋଟିଏ ଗାଁ, ଟିକେ ଆମେ ଏଠି ବାପା ଥିବା ସମୟରେ ଆମେ ଏଠି ପୂଜା କରିଆସୁଛୁ, ଏବଂ ଏ ଗାଁର ଯେତିକି ଅଛନ୍ତି ସେମାନେ କେହି ଅସୀମିତ କରନ୍ତି ନାହିଁ ଆମର ବ୍ରାହ୍ମଣଙ୍କୁ। ଯେତିକି ଆମେ ଆସୁ ହୋଇକରୁ ସେମାନେ ସମ୍ମାନ ଦିଅନ୍ତି ଏବଂ ସବୁ କ୍ଷେତ୍ରରେ ସେମାନଙ୍କ ସହଯୋଗ ମଧ୍ୟ ଆମର ରହିଛି। ଓପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।